ଦିନ ପ୍ରଭାତରୁ ଉଠି ଝିଅମାନେ ପୂଜା କରନ୍ତି ଏବଂ ଆଞ୍ଜୁଳି ଟେକନ୍ତି। ପରେ ସନ୍ଧ୍ୟାବେଳେ ଚଉରା ପୂଜା କରନ୍ତି ଏବଂ ଚନ୍ଦ୍ର ପୂଜା କରନ୍ତି। ଏହା ମାନ୍ୟତା ଅଛି ଯେ ମା ବୃନ୍ଦାବତୀ ପତିବ୍ରତା ନାରୀ ଥିଲେ। ମା ବୃନ୍ଦାବତୀଙ୍କ ପରି ପତିବ୍ରତା ନାରୀ ହେବା ପାଇଁ ତୁଳସୀ ଚଉରାକୁ ପୂଜା କରାଯାଏ। କୁମାର ପୂର୍ଣ୍ଣିମା ଦିନ ପ୍ରଭାତରୁ ଉଠି ସ୍ନାନ ସାରି ନୂଆ ଡ୍ରେସ୍ ପିନ୍ଧି ସଜବାଜ ଶୃଙ୍ଗାର ହୋଇ ଅଳତା ଲଗାଇ ତାପରେ ଆଞ୍ଜୁଳା ଟେକନ୍ତି। ଚଉରା ପାଖରେ ବା ଛାତ ଉପରେ ବା ଦୁଆରରେ ଆଞ୍ଜୁଳା ଟେକନ୍ତି। ପୂଜା କରିବା ସ୍ଥାନରେ ଏକ କଳସ ସ୍ଥାପନା କରିବେ। ତାପରେ ତଳେ ଚାଉଳ ମୁଠାଏ ରଖିବେ ଏବଂ ତା ଉପରେ କଳସ ସ୍ଥାପନା କରିବେ। ଆମ୍ବପତ୍ର, ନଡ଼ିଆ, ଫୁଲ, ଦୀପ, ଧୂପ ଆଦି ଲଗାଇବେ। ଆଞ୍ଜୁଳି ଟେକିବା ପାଇଁ ଏକ କୁଲାରେ ଖଇ, ନଡ଼ିଆ, ଆଖୁ, କଷି କାକୁଡ଼ି,